କାଲି 25 ମେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ ଷ୍ଟର୍ମ ରେମଲ ଆଜି 26 ମେ ସକାଳ 5:30 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିସାବରେ ଉତ୍ତର ବଙ୍ଗୋପସାଗରରେ ଅବସ୍ଥିତ ଅଛି। ଏହା ଉତ୍ତର ଦିଗକୁ ଗତି କରିବ, ପୁଣି ଅଧିକ ତୀବ୍ର ହେବା ସହିତ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଆଇଲ୍ୟାଣ୍ଡ ଏବଂ ଖେପୁପୁରା ମଧ୍ୟରେ ମଙ୍ଗୋଲାର ଦକ୍ଷିଣ ପଶ୍ଚିମରେ ଆଜି ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ପାଖାପାଖି ସେଣ୍ଟର ପାଖାପାଖି ପବନର ଗତି 95 ରୁ 105 km/h ରେ ଅଛି। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ କ୍ରସ୍ କରିବା ସମୟରେ ପବନର ଗତି ରହିବ 110 km/h ରୁ 120 km/h, ଗଷ୍ଟିଂ ଟୁ 135 km/h। ଏହା ପ୍ରଭାବରେ ସମୁଦ୍ର ବହୁତ ଅଧିକ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ସମ୍ପୂର୍ଣ୍ଣ ନିବାରଣ କରାଯାଇଛି ସମୁଦ୍ର ଭିତରେ ନ ପଶିବା ପାଇଁ। ଆଉ ସବୁ ପୋର୍ଟକୁ ୱାର୍ଣ୍ଣିଂ ଦିଆଯାଇଛି, ଲୋକାଲ କସନରୀ ସିଗ୍ନାଲ ନମ୍ବର 3। ଆଉ ହେଭି ରେନଫଲ ଇସ୍ୟୁ କରାଯାଇଛି ଉପକୂଳ ଜିଲ୍ଲା ମାନଙ୍କରେ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦିଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ମୋଷ୍ଟଲି ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦିଟା ଜାଗାରେ, କିନ୍ତୁ ପୁରା ଡିଷ୍ଟ୍ରିକ୍ଟରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଗୋଟେ ଦିଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।